ରାଜ୍ୟରେ ଲକଡାଉନ କଟକଣାରେ ସାମାନ୍ୟ କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲାଯିବାର ସମୟସୀମାରେ କୋହଳ କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକୁ କାଟାଗୋରି ଏ ଓ ବି ରେ ବିଭକ୍ତ କରାଯାଇ କଟକଣା ହଟାଯାଇଛି। ଏହି ସମୟରେ କ'ଣ ଖୋଲା ରହିବ କ'ଣ ରହିବ ନାହିଁ ଜାଣନ୍ତୁ। କାଟାଗୋରି ଏ ରେ ଥିବା ଜିଲ୍ଲାଗୁଡ଼ିକରେ କ'ଣ ସବୁ ଖୋଲା ଓ ବନ୍ଦ ରହିବ। ମଲ୍, ଜିମ୍, ସେଲୁନ, ସ୍ପା ଆଦି ବନ୍ଦ ରହିବ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ, ଲୋକେ ସେଠାରେ ଛିଡ଼ା ହୋଇ ଖାଇପାରିବେ ନାହିଁ, ଲୋକେ ଏଠାରୁ ଜିନିଷ କିଣି ନେଇପାରିବେ। ତେବେ ସମସ୍ତ ଦୋକାନ ଖୋଲାଯିବ ନାହିଁ, କେବଳ ଏସେନ୍ସିଆଲ ଦୋକାନ ଖୋଲା ରହିବ ଏବଂ ସକାଳ 6ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ସମସ୍ତ ଦୋକାନ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ପନିପରିବା ଏବଂ ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ ପାଇଁ ଯାହା ସବୁ ଦୋକାନ ଅଛି ସେସବୁ ଦୋକାନ ଖୋଲା ରହିବ। ତେବେ ଅନଲକ୍ 4.0ରେ କାଟାଗୋରି ବିରେ ଥିବା ଜିଲ୍ଲାଗୁଡ଼ିକରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ 2 ଘଣ୍ଟା ସମୟ କୋହଳ କରାଯାଇଛି, ନଚେତ ଅନ୍ୟ ସବୁ କଟକଣା ବଳବତ୍ତର ରହିଛି। କାଟାଗୋରି ବିରେ ଥିବା ଜିଲ୍ଲାଗୁଡ଼ିକରେ କ'ଣ ସବୁ ଖୋଲା ଓ ବନ୍ଦ ରହିବ? କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ନିର୍ମାଣ ସାମଗ୍ରୀ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ଖୋଲା ରହିବ, ସ୍ୱାସ୍ଥ୍ୟସେବା ସମ୍ପର୍କିତ ଦୋକାନ ଓ କୃଷି ଉପକରଣ ଦୋକାନ ଖୋଲା ରହିବ। ଏହାକୁ ଛାଡ଼ିଦେଲେ ସବୁ ଜିଲ୍ଲାରେ ହସ୍ପିଟାଲ, ବ୍ୟାଙ୍କିଂ, କୃଷି କାର୍ଯ୍ୟ ଗତିବିଧି ଚାଲୁ ରହିବ, ଶିଳ୍ପ ସଂସ୍ଥାଗୁଡ଼ିକ ପରିଚାଳିତ ହେବ ଓ ନିର୍ମାଣ କାର୍ଯ୍ୟ ଜାରି ରହିବ। ସିନେମା ହଲ୍, ସେଲୁନ ଓ ସ୍ପା ଆଦି ସାରା ରାଜ୍ୟରେ ବନ୍ଦ ରହିବ। ସାରା ରାଜ୍ୟରେ ମନ୍ଦିର ବନ୍ଦ ରହିବ, କେବଳ ନୀତିକାନ୍ତି ଚାଲିବ। ଯାତ୍ରା ଓ ଆଉଟଡୋର ସୁଟିଂ ବନ୍ଦ ରହିବ। ସାଇକେଲ, ଗାଡ଼ି ବିକ୍ରି ଓ ମରାମତି ଦୋକାନ ଖୋଲା ରହିବ। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜନୈତିକ ସମାରୋହ ହୋଇପାରିବ ନାହିଁ। ଶିଳ୍ପ କ୍ଷେତ୍ରରେ ସବୁ ଶିଳ୍ପ ସଂସ୍ଥାକୁ ଯେମିତି ଆଗରୁ ଆଲାଉ କରାହୋଇଥିଲା ଶିଳ୍ପ ସଂସ୍ଥା ଚାଲିବା ପାଇଁ, ସବୁ ଶିଳ୍ପ ସଂସ୍ଥାକୁ ଚାଲିବା ପାଇଁ ମଧ୍ୟ ଏହି ସମୟରେ ଆଲାଉ କରାହୋଇଛି ଏଣ୍ଟାୟାର ଷ୍ଟେଟ୍ରେ। ସେମିତି ବିଭିନ୍ନ ନିର୍ମାଣ କାର୍ଯ୍ୟ, ସରକାରୀ ବା ବେସରକାରୀ ହେଉ, ସବୁ ନିର୍ମାଣ କାର୍ଯ୍ୟ ଏବଂ ତା'ର ରିଲେଟେଡ୍ ଯେତେ ଦୋକାନ ଅଛି, ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରିକି ପେଣ୍ଟସ୍ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନ ଇତ୍ୟାଦି ସବୁ ଦୋକାନ ଏହି ସମୟ ଭିତରେ ଖୋଲା ରହିବ। ଦୁଗ୍ଧ ଚାଷୀଙ୍କ ହିତ ପାଇଁ ସାରା ରାଜ୍ୟରେ ମିଠା ଦୋକାନ ଖୋଲିବାକୁ ଅନୁମତି। ପୂର୍ବ ଭଳି ବିବାହ, ବ୍ରତଘର ପାଇଁ ଥିବା କଟକଣା ବଳବତ୍ତର ରହିବ। ସରକାରୀ ଓ ଘରୋଇ ଅଫିସରେ 50% ଷ୍ଟାଫରେ କାର୍ଯ୍ୟ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପ୍ରଥମ ଥର ପାଇଁ ଏଣ୍ଟାୟାର ରାଜ୍ୟରେ ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥକୁ ଆଖିକି ରଖି ଯେତେ ମିଠା ଦୋକାନ ଅଛି ସବୁ ମିଠା ଦୋକାନ ମଧ୍ୟ ଖୋଲିବା ପାଇଁ ଏହି ସମୟ ଭିତରେ ଅନୁମତି ଦିଆଯାଇଛି। ରାଜ୍ୟରେ କୋଭିଡ୍ ସଂକ୍ରମଣ ହ୍ରାସ ପାଇଛି। ପୂର୍ବରୁ ଯାହା 15% ଥିଲା ଏବେ ତାହା 6%କୁ ହ୍ରାସ ପାଇଛି। ଏଥିପାଇଁ ରାଜ୍ୟବାସୀ ବହୁ ସହଯୋଗ କରିଛନ୍ତି। ଓଡ଼ିଶାରେ କୋଭିଡ୍ ପିକ୍ ସ୍ତରରେ ଥିଲା, ଲୋକେ ସତର୍କ ରହିଲେ ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିବ। ଟିକାକରଣ ଓ ନମୁନା ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।